ଦେଖନ୍ତୁ ସାରିସୁଆର ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଭାବରେ କାଇଁସ ଗଛ ମଧ୍ୟ ଫୁଲ ଫୁଟିଛି ଦେଖନ୍ତୁ। ଯାହା ହେଲା ହେଲା, ମୋ ଗୋଡ଼ ଚାପି ହେଇଗଲା। ମୁଁ ତ ଇଏ ହେଇକି ରହିଛି, ଅତ କ'ଣ କରିବ? ତ ହାଏ ଫ୍ରେଣ୍ଡସ୍, ତ ଇଏ ହେଉଛି ସେଇ ଜଳପ୍ରପାତ, ଯେଉଁ ଜଳପ୍ରପାତ କୁପାରୀ ବାଲେଶ୍ୱରରେ ଥିବା ଅବସ୍ଥିତ। ତ ଦେଖନ୍ତୁ, ଏଇ ହେଉଛି ସେଇ ଜଳପ୍ରପାତ, ଯେଉଁ ଜଳପ୍ରପାତକୁ ବହୁତ ବହୁତ ଦୂର ଦୂରାନ୍ତରରୁ ଲୋକ ଆସନ୍ତି ବୁଲିବା ପାଇଁ। ତ କିଛି ପିଲା ମଧ୍ୟ ଆସୁଛନ୍ତି, ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି ଆଉ ବୁଲାବୁଲି କରି ପଳାଉଛନ୍ତି। କିନ୍ତୁ ସେଇମାନଙ୍କୁ ମୁଁ କହି ରଖିବି, ଯେଉଁମାନେ ଆପଣମାନେ ଦୂର ଦୂରାନ୍ତରରୁ ଆସିକି ଆପଣମାନେ ଯେଉଁ ଆସିକି ଏଠି ଗାଧଉଛନ୍ତି, ତ ଦୟାକରି ଟିକେ ଗାଧୁଅନ୍ତିନି। କାହିଁକିନା 2021ରେ ଗୋଟିଏ ଛୋଟ ପିଲା ଉପରେ, ଗାଧଉଥିଲା ଅବସ୍ଥାରେ ଗୋଟେ ଛୋଟ ପିଲା ଉପରେ ଉପରୁ ପଥର ଖସି ପଡ଼ି ପିଲାଟି ମୁଣ୍ଡରେ ମାଡ଼ ହେଇ ସ୍ପଟ୍ ଡେଥ୍ରେ ଚାଲି ଯାଇଥିଲା। ତ ଦୟାକରି ଏଠି କେହି ଗାଧୁଅନ୍ତିନି। ଆପଣମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ବୁଲିବା ପାଇଁ, ତ ଆସନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ଫଟୋ ସୁଟ୍ କରନ୍ତୁ। ତ କେହି ବି ପାଣିରେ ଗାଧୁଅନ୍ତିନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପାଣିରେ ଗାଧଉଛନ୍ତି ଆଜ୍ଞା, ଏ ପାଣି କେଉଁ ଅମୃତ ପାଣି ନୁହଁ କି କେଉଁ ଗଙ୍ଗାରୁ ଆସୁନଥିବା ଏ ପାଣି ନୁହଁ। କେବଳ ସାର ଆଉ ବିଷ ପଡ଼ୁଥିବା ବିଲରୁ ଏ ପାଣି ହିଁ ଆସୁଛି। ଆପଣମାନେ ଯେଉଁ ପାଣିରେ ଗାଧଉନାହାନ୍ତି, ସିଏ କେବଳ ଗୁହ ପାଣି, ୟା ଛଡ଼ା ଆଉ କିଛି ବି ସେଠି ନାହିଁ। ଉପରେ ଆପଣମାନେ ତ କେବଳ ତଳକୁ ଆସୁଛନ୍ତି, କେହି ବି ଉପରକୁ ଯାଉନାହାନ୍ତି। ଆପଣମାନେ ଯାଇକି ଥରେ ଉପରେ ଦେଖନ୍ତୁ, ଏ ପାଣି କେଉଁଠୁ ଆସୁଛି, କେଉଁ ପଟରୁ ଆସୁଛି ଏ ପାଣି ନା। ଯଦି ଆପଣମାନେ କେବେ ଏଠାକୁ ଆସୁଛନ୍ତି, ଆପଣମାନେ ଭଲରେ ଭଲରେ ଆସନ୍ତୁ, ଆସିକି ଫଟୋ ଉଠାନ୍ତୁ, ଏନ୍ଜୟ ମୁମେଣ୍ଟ କରନ୍ତୁ। କେହି ବି ସେ ପାଣି ଭିତରେ ପଶି ଗାଧୁଅନ୍ତୁନି, ହେଲା? ବର୍ତ୍ତମାନ ଦେଖନ୍ତୁ, କେହି ନାହାନ୍ତି। ସମୟ ଆସି 3ଟା ବାଜିଲାଣି, କେବଳ ଦେଖନ୍ତୁ ଦୁଇ ତିନି ଜଣ ଅଛନ୍ତି, ଆଉ କେହି ବି ନାହାନ୍ତି। କିନ୍ତୁ ଏଇଟା ଯଦି ବର୍ତ୍ତମାନ ସମୟ 11ଟା କି 12ଟା ହେଇଥାନ୍ତା, ବର୍ତ୍ତମାନ ଦେଖିଥାନ୍ତେ କେବଳ କଲେଜ ପିଲା ଆଉ କଲେଜ ଝିଅଙ୍କର ଏଇଠି ପୁରା ଲାଇନ୍ ଲାଗିଥାନ୍ତା। କାହିଁକିନା କଲେଜ ଝିଅ ତ କେବଳ ପାଠ ପଢ଼ିବା ବାହାନାରେ ବହୁତ, ସବୁ ଝିଅଙ୍କ ଇରାଦା କିଛି ସେମିତି ନଥାଏ। କିଛି ଝିଅ ଅଛନ୍ତି, ପାଠ ପଢ଼ିବା ଉଦ୍ଦେଶ୍ୟରେ କଲେଜକୁ ଆସି ବହୁତ ଆଡ଼େ ବୁଲିବାକୁ ଯାଆନ୍ତି। ଆଉ ବହୁତ ଗୁଡ଼ାଏ ଝିଅ ବି ଏଠିକି ବୁଲିବାକୁ ଆସୁଛନ୍ତି। ଏ ଜାଗାକୁ ପ୍ରାୟ ବେଶୀ ନିବାନିବି ହିଁ ଆସୁଛନ୍ତି। ଦେଖନ୍ତୁ, ଏ ପୁରା ବ୍ୟାକଗ୍ରାଉଣ୍ଡ ସିନେରୀ ସାରି ଛଅକୁ ମୁଁ ତୁମକୁ ବ୍ୟାକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, କିଛି ପୁଅ ଝିଅ ଅଛନ୍ତି, ଏଇପଟେ ଏଇପଟେ ଦେଇକି ସେ ଉପରକୁ ପଳାଉଛନ୍ତି। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ଏଭଳି ମୂର୍ଖାମି କରନ୍ତୁନି। ଆପଣମାନେ ଆସନ୍ତୁ, ଗାଧୁଅନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ, କିନ୍ତୁ କେହି ବି ପାଣିରେ ଗାଧୁଅନ୍ତୁନି। ଆପଣ ଏଇ ଯେଉଁ ପାଣିରେ ଗାଧଉଛନ୍ତି, HIV ହେବାର ସମ୍ଭାବନା ଅଛି। ଆପଣମାନେ କାହିଁ ଏଭଳି ହେଉଛନ୍ତି? କ'ଣ ମିଳୁଛି ଆପଣଙ୍କୁ ଗାଧେଇକି? ଦେଖନ୍ତୁ, ବର୍ତ୍ତମାନ ବୋଲେରୋରେ ପିଲାମାନେ ଆସିଲେ, ଏଠି ବସିବେ, ଫିଷ୍ଟ ହେବ, ଚିକେନ୍ ଫିକେନ୍ କରିବେ, ମାଲ ଫାଲ ପିଇବେ, ଯିବେ। ଆପଣମାନେ ଏମିତି ଆସନ୍ତୁ, ମାଲ ଫାଲ ପିଅନ୍ତୁ, ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ, କିନ୍ତୁ କେହି ଗାଧୁଅନ୍ତୁ। ଆଉ ଯଦି ଆପଣମାନେ ୟା ପରେ କେହି ନ ମାନିକି ଗାଧେଇବେ, ମୋ ଘର ଏଇଠୁ ବେଶୀ ବାଟ ନୁହଁ ନା, ମୋ ଚମଡ଼ା ସବୁ କଢ଼ା ହେବ ୟା ପରେ।